ମୀମାଂସା ଥିବ ଏଇ କଳି ଥିବ କଳି ମୀମାଂସା କଳି ଥିବ ଏ ଭାଇ ତ ମୋତେ ମାଡ଼ି ବୋଇଲେ ମୁଁ କଡ଼େ ଦିନ ଛାଡ଼ି ପାରୁନି କହିଲେ ମୋତେ ଲଜ୍ଜା ଲାଗିବ ଲାଗିବ କଣ ପାଇଁ ଜାଣିଛୁ ଏପଟ ଟିକେ ଡିଲେ ଦେନି ଖାଲି ପ୍ଲେନ୍ ରେ ହେଲେ ଲଜ୍ଜା ଲାଗିବ କଣ ପାଇଁ ମୋତେ ଲଜ୍ଜା ଲାଗିବ କଣ ପାଇଁ ଯେହେତୁ ସେ ମୋର ସାନ ଭାଇ ମୁଁ ତାର ହଉଛି ବଡ ଭାଇ ତେଣୁ କରି ବଡ ଭାଇ ସାନ ଭାଇ କି ଗାଳି ଦବାଟା ଟିକେ ଅଶୋଭା ଦେଖାଯିବ ତେଣୁ କରି ମୋ ମାନ ମତକୁ ଟିକେ ଲଜ୍ଜା ଲାଗିବ କଥାରେ ନାହିଁ ଆ କିଲା କୈବର୍ତ୍ତ କାହାକୁ କହନ୍ତି ନାବିକ କାହାକୁ କହନ୍ତି ଏ ପୁଅ କବି ପଥ ଶ୍ରମ ଗୀତ ୟୁଟ୍ୟୁବ ସର୍ଚ୍ଚ କରି ନା ଗାଇଲେ ହବନି ଏଇଟା ମୁଁ ଗୁଣ ଲେଖିଛି ଏ ପୁଅ ତରି ତୁଠକୁ ଯୋଗାଇ ଦିଏ ସେ କିଏ ତେଣୁ କରି ତରି ତୁଠକୁ ଯିଏ ଯୋଗେ ସେ ହେଲା ତରାଇ କୈବର୍ତ୍ତ ନୁହଁ ପ୍ରଥମେ କାଟିଲି କାଟିଲି ପୁଣି ଭାଇ ମୋର କହିଲା କହିଲା ଯେତେବେଳେ ଆସି ଯଦି ମୋତେ ମାରିବ କଣ ହବ ମୁଁ ଜାଣିନି ତମେ କଣ ହଉଛ ମତେ ଡର ଲାଗୁଛି ମତେ ଦେଖିଲେ ସମସ୍ତେ ଡରନ୍ତି ମାରିଗଲେ ପାଣି ପକେଇବ ସାନ ଭାଇଟା ତତେ ଆଉ କଣ କହିବି ଛୋଟ ପିଲା ନାବିକ କିଏ କୈବର୍ତ୍ତ କିଏ ସେଟା ବୁଝିବାକୁ ପଡିବ ନା ଖାଲି ତରି ତୁଠ ଲାଗିଲେ ସଂସାରକୁ ପାଳନ କରୁଛି କିଏ ସେଇ କୁଶ ସଂସାରରୁ ନବା ଆଣିବା କରୁଛି କିଏ ପୁଅ ଏଇ ଆଉ ନାବିକ ଆମେ ତ ହେଲୁ ଡଙ୍ଗାବାଲା କୈବର୍ତ୍ତ ଇଏ ସଂସାରକୁ ପାର କଲା ବାଲା ନାବିକ କିରେ ଯିଏ ସଂସାରକୁ ପାର କରେ ସେ କିଏ ସିଏ ହଉଛି ପ୍ରକୃତରେ ନାବିକ ନାବିକ ଏ ନାବିକ ହଉଛି ସେଇ ଭଗବାନ ଆଚ୍ଛା ଯିଏ କି ସବୁ ସଂସାର ଯାକର ଠିକଣା ରଖି ମତେ ନଉନି ଆପଣ
ଭଗବାନ ସବୁ ବି ପାର କରୁଛନ୍ତି ନିଜ କଣ ସବୁ କୁଟୁମ୍ବ ଚାକିରି ଛାଡି ଦଉଛନ୍ତି କି ସମସ୍ତଙ୍କୁ ନଉଛନ୍ତି କୋଲା ମୁଣ୍ଡରେ ବାନ୍ଧିଛୁ ଛିଣ୍ଡା କପଡ଼ା କୋଲା ମୁଣ୍ଡରେ ବାନ୍ଧିଛୁ ଛିଣ୍ଡା କପଡ଼ା ଆଖିରେ ବହୁଛି ତୋର ଲେଞ୍ଚଡ଼ା ଦେଖାଉଛୁ ମତେ ଆରା ମୁଁ ସିନା କୈବର୍ତ୍ତ ପାର କରୁଛି ତୁ ସଂସାରକୁ ପାର କରୁଛୁ ନା ଇଆଡ଼େ ଦେଖେ ପାଞ୍ଚ ବାଲା ବାଜି ଯିବ ଗୋଟେ ଚାପୁଡ଼ାରେ ଏକା ଥରକେ ବସିବୁ ଧାରା ମତେ କହିଲା ତୋର ନାହିଁ ତାତ ମାତ କିରେ ଇଏ ପରା ନିଜେ କର୍ଣ୍ଣମୂଳରୁ ଜାତ ଇଏ ତାତ କରିଛି ତି ନିଜେ ଇଏ ପୁଣି କାରୁ ଯାକ କିଏ ଜାଣିଛି କହିଲା ନାହିଁ ତୋର ତାତ ମାତ କିରେ କଥା ହଉ ମୋ ସଙ୍ଗତ ଟାଣ କରୁ ମୋ ସଙ୍ଗତ ମୁଖ ଦେଖିଲେ ତୁ ଭଲ କହିଲେ ମୁଁ ହେଲି ଈଶ୍ୱର ନାବିକ ସେ ହେଲେ କହିବ ଏକ ମୀମାଂସା କହିଲା ଈଶ୍ୱର ପରମ କୃଷ୍ଣ ଇଏ ସଚ୍ଚିଦାନନ୍ଦ ବିଗ୍ରହ ଆଦି ଜନାଦି ଗୋବିନ୍ଦ ଆଗ ଥିଲା
ଦ୍ୱାରା ବରା ଦେଖେ ନା ସାଙ୍ଗେ ଯାଉଛୁ ତୋ ଜାଣିଥିଲା ତୋ ମା ଆଇବ କଣ ଆମେ କ'ଣ କରିବା।